ଦେଖ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟର ପ୍ରଶ୍ନୋତ୍ତରକୁ ଦେଖୁଛେ। ଏଠାରେ କ ନମ୍ବରରେ କହିଛି, ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡିକ ଠିକ ଉତ୍ତର ପାଖରେ ଷ୍ଟାର ଚିହ୍ନ କର। ହେଲେ ଷ୍ଟାର ଚିହ୍ନ କରିବାକୁ କହିଛି। ତାମାନେ ଏଇ ଯୋଉ ସାଇଡରେ ଯୋଉ ରାଇଟ ସାଇଡରେ ଦେଖିପାରୁଥିବ ତମମାନେ ଯୋଉ ଡ୍ୟାସ୍ ଗୁଡିକ ଦିଆଯାଇଛି, ସେଇ ସିଧା ତାର ଉତ୍ତର ସିଧା ଆମେ କଣ ଷ୍ଟାର କରିବା। ପ୍ରଥମ ନମ୍ବର ଦେଇଛି ମୁଣ୍ଡ ଶବ୍ଦ ପାଇଁ କଣ ବଛା ଯାଇଛି, ମସ୍ତକ ବଛା ଯାଇଛି, ମସ୍ତକ। ତ ଏଇଠି ଆମେ ଷ୍ଟାର କରିବା। ଦୁଇରେ ଦେଖ, ଜନ୍ମଭୂମି କବିତାର ମୁଖ୍ୟତଃ କଣ, ଭାରତ ମାତାର ଯଶଗାନ କରାଯାଇଛି। ଏଥିରେ କଣ କରିବା, ଷ୍ଟାର ଚିହ୍ନ କରିଦବା। ଏ ଦୁଇଟା ହେଲା ଆମର ଉତ୍ତର, ବା ତୁମେ ଚାହିଁଲେ ଏ ଅନୁସାରେ ମଧ୍ୟ ମନେ ରଖିପାର। ତାପରେ ଖ ନମ୍ବର କହିଛି, ଉକ୍ତ ଉତ୍ତର ଗୁଡିକ କାହିଁକି ବାଛିଲ ତାହାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଏଇ ଯୋଉଟା କହିଛି, ତ ଆମେ କାହିଁକି ବାଛିଲେ ନା ଆମର ପଦ୍ୟରେ ଏହାର ଉତ୍ତର ଅନୁସାରେ ବା ଆମର ପଦ୍ୟ ଅନୁସାରେ ଯାହା ବୁଝଉଛି ସେଇ ଅନୁସାରେ ଆମେ ଏହାର ଉତ୍ତର କରିଛୁ ବୋଲି ଆମେ କହିପାରିବା। ତା ପର ପୃଷ୍ଠ ଦେଖିବା, କହିଛି ଦେଖ ଏଠି ମିଳିମିଶି ଯୋଡିବା। ତାହେଲେ ଦେଖ, ଏକ ନମ୍ବର କହିଛି ହିମାଳୟ। ପିଲେ ହିମାଳୟ ଆମର କଣ, ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ଗୋଟିଏ ପର୍ବତମାଳା। ତାହେଲେ ଦେଖ, ଏକ ନମ୍ବର ଆସି କାହା ସହିତ ଯୋଡି ହବ, 10 ନମ୍ବର ସହିତ। ତାପରେ ଦୁଇରେ କହିଛି ବ୍ରହ୍ମପୁତ୍ର। ତାହେଲେ ବ୍ରହ୍ମପୁତ୍ର କଣ, ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ପ୍ରବାହିତ ହେଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ଏ ହେଲା କଣ, ବ୍ରହ୍ମପୁତ୍ର। ତାପରେ ଦେଖ ଦ୍ରୋଣ। ଦ୍ରୋଣ କଣ, ଦ୍ରୋଣ ଦ୍ରୋଣ କିଏ ଥିଲେ, କୌରବ ଓ ପାଣ୍ଡବଙ୍କ ଗୁରୁ ଥିଲେ ଦ୍ରୋଣ, ବା ଆମେ ଯାହାକୁ ଦ୍ରୋଣାଚାର୍ଯ୍ୟ ବୋଲି କହିଥାଉ। ଦେଖ ସୀତା। ତାହେଲେ ଆମେ ମାତା ସୀତାଙ୍କ ବିଷୟରେ ଜାଣିଛେ, ସେ ଜନକ ରାଜାଙ୍କର ଦୁହିତା ବା ତାଙ୍କର ଝିଅ ଥିଲେ, ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ଥିଲେ। ତାହେଲେ ଏହା ସହିତ ଯୋଡ଼ିବା। ଗଙ୍ଗା। ତାହେଲେ ଗଙ୍ଗା କଣ, ଭାରତର ଦୀର୍ଘତମ ପବିତ୍ର ନଦୀ। ତାପରେ ଚୈତନ୍ୟ। ଚୈତନ୍ୟ କିଏ, ଗୌଡୀୟ ବୈଷ୍ଣବ ମତଧାରାର ପ୍ରଚାରକ ବା ପ୍ରସାରକ। ତାପରେ ଦେଖ ପଦ୍ମିନୀ। ପଦ୍ମିନୀ କିଏ, ମେୱାର ରାଣୀ ବୀର ରମଣୀ। ତାପରେ ଅର୍ଜୁନ। ଅର୍ଜୁନ ଆମେ ଜାଣିଛେ ତୃତୀୟ ପାଣ୍ଡବ। ତାପରେ ଭୀଷ୍ମ। ଭୀଷ୍ମ ହଉଛନ୍ତି ଗଙ୍ଗାଙ୍କ ପୁତ୍ର, ଯେ ଆମର ଏଠି 3 ନମ୍ବରରେ ଅଛି, ତା ସହିତ ଯୋଡିବା। ଶେଷରେ ବାଲ୍ମୀକି। ବାଲ୍ମୀକି ଆଉ କୋଉ ଅପସନ ବଞ୍ଚିଲା ଆମର, 9 ନମ୍ବର, ସଂସ୍କୃତ ରାମାୟଣର ରଚୟିତା। ପିଲାମାନେ ଆଶା କରେ ତୁମମାନେ ଏଇଟା ବୁଝିପାରିଥିବ। ତାପରେ ଦେଖ କହିଛି ପଦ୍ୟାଂଶକୁ ଆଲୋଚନା କର। ଏହାର ଅର୍ଥ ତୁମେ ଏଇ ପଦ୍ୟଟିକୁ ପଢିବ, ଯୋଉଟାକୁ ବର୍ତ୍ତମାନ ଭିଡିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ପଢୁନାହିଁ। ତୁମମାନେ ଏଇ ପଦ୍ୟଟିକୁ ପଢିକିରି ଏହାର ସାରାଂଶକୁ ବୁଝିବ ଏବଂ ନିଜ ଖାତାରେ ଲେଖିବ। କହିଛି, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣୀ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦେ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହାର ଅର୍ଥ ତୁମମାନଙ୍କୁ ଏହାର ପୂର୍ବ ଯୋଉ ଭିଡିଓ କରାଯାଇଛି ବା ଏଇ ବିଷୟ ଯେତେବେଳେ ଅର୍ଥ ବୁଝାଯାଇଛି ସେଠାରେ ବୁଝାଯାଇଛି, ତେଣୁ ତୁମମାନେ ସେଠାରୁ ଏହା ଦେଖିକିରି ବା ଏହି ଭିଡିଓକୁ ଶୁଣିକିରି ବୁଝିନିଅ। ଏବେ ତାହା ପର ପୃଷ୍ଠାର ପ୍ରଶ୍ନ ଦେଖ, କହିଛି ବୁଝି ବିଚାରି ଲେଖ। ଏଠି କ ନମ୍ବରରେ ଆମମାନଙ୍କୁ କୁହାଯାଇଛି କଣ, କବିତାରେ ବର୍ଣ୍ଣିତ ବୀର ରମଣୀ ମାନଙ୍କ ନାମ ଲେଖ। ତାହେଲେ ଆମର ଏଇ ଯୋଉ କବିତାରେ ବର୍ଣ୍ଣିତ ବୀର ରମଣୀ କିଏ କିଏ ଥିଲେ, ପଦ୍ମିନୀ, ସାବିତ୍ରୀ, ସତୀ। ତ ଏଠି ଲେଖିଲେ ଭଲ ଭାବରେ ଚିହ୍ନି ହବ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ଦେଖ କିଏ କିଏ ଥିଲେ, ପଦ୍ମିନୀ, ସାବିତ୍ରୀ ଓ ସୀତା। ବୁଝିପାରିଲ ପ୍ରଥମ 1 ନମ୍ବରର ଉତ୍ତର। ବର୍ତ୍ତମାନ ଦେଖ 2 ନମ୍ବର ଉତ୍ତର ଦେଖିବା। ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି, ଅର୍ଥାତ୍ ଭାରତର ମଧ୍ୟ ଭାଗରେ କିଏ, ବିନ୍ଧ୍ୟ ପର୍ବତ। ତାପରେ 3 ନମ୍ବର ଦେଖ,
3 ନମ୍ବର କହିଛି କାଳିଦାସ କିଏ? ତାଙ୍କର ରଚିତ ଗୋଟେ କାବ୍ୟର ନାମ ଲେଖ। ତାହେଲେ କାଳିଦାସ କିଏ? ତାଙ୍କର ଗୋଟେ କାବ୍ୟ। କାଳିଦାସ ଜଣେ ମହାନ କବି। ତାହେଲେ ଲେଖିବା କାଳିଦାସ ଜଣେ ମହାନ କବି। କଣ ଲେଖିବା? ଏତିକି ଲେଖିଲେ ତାପରେ ପୂର୍ଣ୍ଣଚ୍ଛେଦ ଦବା। ତାପରେ ଲେଖିବା ତାଙ୍କର ଗୋଟେ କଣ କାବ୍ୟର ନାମ। ତାହେଲେ ତାଙ୍କର କଣ କାବ୍ୟ ଥିଲା? ରଘୁବଂଶମ, ମେଘଦୂତ, ତୁମେ ଯାହା ଚାହିଁବ ଲେଖିପାରିବ। ତ ଏଠି ଆମେ କେବଳ ଗୋଟିଏ ଲେଖୁଛେ ରଘୁବଂଶମ। ରଘୁବଂଶମ। ତାପରେ ଦେଖ ଆମ ଜନ୍ମଭୂମିର ଦୁଇ ପାର୍ଶ୍ଵରେ ଥିବା ଜଳଧିର ନାମ ଲେଖ। କେଉଁ ଜଳଧି ଅଛି ଦୁଇ ପାର୍ଶ୍ଵରେ ଆମ ଜନ୍ମଭୂମିର? ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ତାହେଲେ ଏଠି ଲେଖିବା ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଆରବ ସାଗର। ତ ଦେଖ ଆଉ ଗୋଟେ କୋଶ୍ଚିନ୍ ରହିଲା ଏଠି କଣ? 5 ନମ୍ବର କୋଶ୍ଚିନ୍ ରହିଛି ଭାରତ ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? କେଉଁ ସବୁ ନଦୀ ଶୋଭା ପାଉଛି? କେଉଁ କେଉଁ ସବୁ ନଦୀ ଶୋଭା ପାଉଛି? ତାହେଲେ ଆମର ଯୋଉ ବିଷୟ ଭିତରେ ଆମେ ଯୋଉ ପଢିଥିଲେ କେଉଁ କେଉଁ ନଦୀ ବିଷୟରେ ପଢିଥିଲେ? ଏଇ କୋଶ୍ଚିନ୍ ଟି ପିଲାମାନେ ତୁମ ମାନଙ୍କ ପାଇଁ ଛାଡୁଛି। ଏଇଟା ବିଷୟ ପଢିକିରି ତୁମେ ମାନେ କରିବ। ତାପରେ ଖ ନମ୍ବର ଦେଖ ଚୈତନ୍ୟ ନଦୀ ଜନ୍ମ ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଅର୍ଥ ମହାପୁରୁଷ, ବଡ ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁର ଅର୍ଥ ଈଶ, ଈଶ୍ୱର, ପ୍ରଭୁ, ଠାକୁର, ଦେବତା। ଉପରେ ଲେଖିଥିବା ପଦ୍ୟାଂଶକୁ ପଢି ଉତ୍ତର ଲେଖ। ଚୈତନ୍ୟ କିଏ? ତାହେଲେ କହିପାରିବା ଏଠି ଚୈତନ୍ୟ କିଏ? ସେ କଣ କରିଥିଲେ ତାଙ୍କୁ ମହାତ୍ମା କାହିଁକି କହିବା? ତାହେଲେ ଏଠି କହିପାରିବା ଚୈତନ୍ୟ ଜଣେ ମହାପୁରୁଷ। କଣ କହିବା? ଚୈତନ୍ୟ ଜଣେ ମହାପୁରୁଷ। ସେ କଣ କରିଥିଲେ? ଭକ୍ତି ମାର୍ଗରେ ପ୍ରଚାରକ ଥିଲେ। ସେ କଣ କରିଥିଲେ? ସେ ଭକ୍ତି ମାର୍ଗର ପ୍ରଚାରକ ଥିଲେ। ତାଙ୍କୁ ମହାତ୍ମା କାହିଁକି କହିବା? କାହିଁକି ମହାତ୍ମା କହିବା? ସେ ପ୍ରେମ ଓ ଭକ୍ତି ଦ୍ଵାରା ଈଶ୍ୱରଙ୍କ ନାମ ପ୍ରଚାର କରୁଥିଲେ ବୋଲି ତାଙ୍କୁ ମହାତ୍ମା ବୋଲି କୁହାଯାଏ। ତାପରେ ଦେଖିବା କବିତା ରଚନା ଶୈଳୀ ଯୋଉ ଦିଆଯାଇଛି ଏଇଟାକୁ ପଢିବ। ତାପରେ ଦେଖ ଏଠି ଦେଇଛି କଣ ତାପରେ ପୃଷ୍ଠାରେ ମେଳ କର। ମେଳ କର ଯୋଉ ଦେଇଛି ଏହାକୁ ମିଳେଇବାକୁ କହିଛି। 1 ନମ୍ବର ସହିତ କାହାକୁ ମିଳିବ? 1 ନମ୍ବର କଣ ଦେଇଛି? ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ତାହେଲେ କଣ ହବ ଏହା ସହିତ? 2 ନମ୍ବର ମେଳ ଖାଇବ। କୋଉଠି? ଭାରତ ମାତାର କୋଳରେ ଜନ୍ମ ହୋଇଥିଲେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ 2 ନମ୍ବର ସହିତ କିଏ ହବ? କୋଉଟା? ଆମ ଜନ୍ମଭୂମି ଉନ୍ନତି ବା ପ୍ରଗତିର ସୁଖ ଅନୁଭବ କରିବା, ଅବନତିରେ ଦୁଃଖ ହବା। ଏହା ସହିତ ଏଇଟା ସମାନ। ଆଉ ଶେଷରେ ଯୋଉଟା ବଢିଲା ସିଏ 1 ନମ୍ବର ସହିତ ସମାନ। ତାପରେ ଦେଖ ଅନୁମାନ ଓ କଳ୍ପନାରୁ କଣ କହିଲା? ସାଙ୍ଗମାନଙ୍କ ସହିତ ଦଳଗତ ଆଲୋଚନା କର। ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଗଲା? କାହାକୁ? ବେଦବ୍ୟାସ, ବାଲ୍ମୀକି, କାଳିଦାସଙ୍କୁ ଦିଆଗଲା। କେଉଁମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର? ସେମାନଙ୍କର ଲିଖିତ ଗ୍ରନ୍ଥ। ହେଲା ତ ଏମାନଙ୍କ ବେଦବ୍ୟାସ, ବାଲ୍ମୀକି, କାଳିଦାସଙ୍କର ଲିଖିତ ଯୋଉ ଗ୍ରନ୍ଥ ଗୁଡିକ କିଛି ଥିଲା ତାହା ବିଷୟରେ ଉଲ୍ଲେଖ କରିବାକୁ କୁହାଯାଇଛି। ତ କେଉଁ ଗ୍ରନ୍ଥ ଗୁଡିକ ଥିଲା? ବାଲ୍ମୀକିଙ୍କ ରାମାୟଣ, କାଳିଦାସଙ୍କ ରଘୁବଂଶମ୍ ଆଉ ବେଦବ୍ୟାସଙ୍କର ସେ ରାମାୟଣ ଭଳି
ଗୋଟିଏ ସେ ରଚନା କରିଥିଲେ ବା ଗୋଟେ ପୁରାଣ ପୋଥି ସେ ରଚନା କରିଥିଲେ। କେତେ କେତେ ପୁଣ୍ୟବତୀ କେତେ ପତିବ୍ରତା ସତୀ, କେତେ ବୀର ନାରୀ କେତେ ବୀର ଜନନୀ। ଏହି କବିତାରେ ବୀର ନାରୀ ବୋଲି କାହାକୁ କାହିଁକି କୁହାଯାଇଛି? ଏଠାରେ ବୀର ନାରୀ ବୋଲି ପଦ୍ମିନୀ, ସାବିତ୍ରୀ ଓ ସୀତାଙ୍କୁ କୁହାଯାଇଛି। ତାପରେ ଦେଖ ତଳେ ଯାଇଛି ଶବ୍ଦର ଭିନ୍ନ ଭିନ୍ନ ରୂପ, ଯେପରି ଚରଣର ପଦ, ପାଦ, ପୟର। ସେହିପରି ନଦୀର କଣ ହବ? ପିଲେ ନଦୀର ହବ ତଟିନୀ, କଣ ହବ? ତଟିନୀ, ସରିତ। ସେମିତି ଭୂମିର ହବ କଣ? ମାଟି, ଧାତ୍ରୀ, ଧାତ୍ରୀ, ଧରିତ୍ରୀ। ଜନନୀରେ ହବ ମା, ମାତା। ଦୁହିତା, ଦୁହିତାର କଣ ହବ? କନ୍ୟା, ଝିଅ। କଣ ହବ? କନ୍ୟା, ଆଉ କଣ ହେଇପାରିବ? ଝିଅ। ଆଶା କରେ ତୁମମାନେ ଏହା ବୁଝିପାରିଥିବ। ତାପରେ ଦେଖ ଏଇ ପ୍ରଶ୍ନଟିକୁ, କବିତାରେ ବ୍ୟବହୃତ ଗିରିବର ଶବ୍ଦ ବର ଅର୍ଥ ଶ୍ରେଷ୍ଠ। ବରର ଅର୍ଥ କଣ? ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ତାହେଲେ ନୂତନ ବର ଲଗାଇ କଣ କଣ ଶବ୍ଦ ହେଇପାରିବ? କଣ ହେଇପାରିବ? ଗଜବର। ପ୍ରଥମ ଏଠି ଲେଖିଦବା ଗଜ, ଗଜବର ପଢିପାରିବା। ଗିରିବର ପଢିପାରିବା, ଗିରିବର। ନୃବର, ତାପରେ ମୁନିବର, ଶ୍ରେଷ୍ଠବର, ଶ୍ରେଷ୍ଠବର। ଆଉ କଣ ପଢିପାରିବା? ଗଜବର, ଗିରିବର, ନୃବର, ମୁନିବର, ଶ୍ରେଷ୍ଠବର। ଏଇ ଯୋଉ ଶ୍ରେଷ୍ଠ ବରକୁ ଆମେ ସୁରବର ବୋଲି କହିଥାଉ। ଶ୍ରେଷ୍ଠ ବା ସୁବର। ତ ଏମିତି ଲେଖି ତାକୁ ଆଉ ଗୋଟେ ଡ୍ୟାସ ଆମର ବଳୁଛି, ତେଣୁ ଏଠାରେ ସୁ ବୋଲି ଲେଖି ଦେଇପାରିବ, ସୁବର। ଦେଖ ପିଲାମାନେ, ଏତିକି ଥିଲା ତୁମର ବିଷୟର ପ୍ରଶ୍ନୋତ୍ତର। ତଳେ ଯୋଉଟା ଦିଆଯାଇଛି ସେଇଟାକୁ ନିଜେ ପଢିବ। ଯେପରି ଦଳଗତ ଆଲୋଚନା କର, ଶବ୍ଦ ଗୁଡିକ ଖାତାରେ ଲେଖ ବୋଲି କହିଲା। ଯେମିତି ବଣି, ବଣ, ବଣି, ବସ, ବେଶ। ସେମିତି ନିଜେ ପଦ୍ୟ ଗୁଡିକ ପଢିକିରି କିଛି ଶବ୍ଦ ବାହାର କରିବ। ତାର ଶୁଦ୍ଧ ରୂପ ଆଉ କଣ ତମେ ଜାଣିଛ ତା ବିଷୟରେ ତାକୁ ଲେଖିବ। ଯେମିତି ବଣର ବଣି, ବସର ବେଶ। ସେମିତି ତୁମମାନେ ଆଉ କିଛି ଶବ୍ଦ ଗୁଡିକ ନିଜେ କରିବ।